হেল্ল' ফ্ৰেণ্ডছ ৱেকম টু আৱাৰ চানেল জিকে ওড়া মই আজি আপোন মই ইম্পৰ্টেণ্ট জিকে কোৱশ্চন ল আছে যে্ৰিপল এছ চি এগাম ডবল এছ চি এগামা গভৰ্ণমেণ্টৰ যে কোনো এগামিপেৰেচন হেওচোন সেই ভিডিঅ'টি বহুত বহুত গুৰুত্বপূৰ্ণ ৰবিব তাৰ চলু আজিৰ প্ৰথম প্ৰশ্নটি আৰম্ভ কৰিব কেও মহাচাগৰটি দুনিয়াৰ চবুঠাৰ বড় মাহসাগৰ অটে ই উত্তৰটি হ'ল ଅପସନ୍ ସି ପ୍ରଶାନ୍ତ ମହାସାଗର ପ୍ରଶାନ୍ତ ମହାସାଗର ହେଉଛି ଦୁନିଆର ସବୁଠାରୁ ବଡ଼ ମହାସାଗର ଭିଏତନାମା ଯୁଦ୍ଧ କେବେ ସମାପ୍ତ ହୋଇଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଣେଇଶହ ପଚସ୍ତରୀ ମସିହା ଉଣେଇଶହ ପଚସ୍ତରୀ ମସିହାରେ ଭିଏତନାମା ଯୁଦ୍ଧ ସମାପ୍ତ ହୋଇଥିଲା କେଉଁ ଦେଶ ମଦ ଉତ୍ପାଦନକାରୀରେ ବିଶ୍ୱରେ ପ୍ରଥମ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରାନ୍ସ ଫ୍ରାନ୍ସ ଦେଶ ମଦ ଉତ୍ପାଦନକାରୀରେ ବିଶ୍ୱରେ ପ୍ରଥମ ଆଫ୍ରିକୀୟ ଦେଶର ବୃହତ୍ତମ ସହର କେଉଁଠି ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କାଇରୋ କାଇରୋ ହେଉଛି ଆଫ୍ରିକୀୟ ଦେଶର ବୃହତ୍ତମ ସହର ଆଫ୍ରିକୀୟ ଦେଶର କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ କେଉଁ ଦେଶ ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲ୍ଜେରିଆ ଆଲଜେରିଆ ହେଉଛି ଆଫ୍ରିକୀୟ ଦେଶର କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ ଦେଶ ଅଷ୍ଟ୍ରେଲିଆର ସବୁଠାରୁ ଲମ୍ବା କେଉଁ ନଦୀ ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁର ଅଷ୍ଟ୍ରେଲିଆର ସବୁଠାରୁ ଲମ୍ବା ନଦୀ ହେଉଛି ମୁରେ ନଦୀ ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ଦେଶରେ ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି ଅବସ୍ଥିତ କେଉଁ ତୃଣଭୂମି ଗ୍ରୀଷ୍ମକାଳୀନ ତୃଣଭୂମି ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାବନା ତୃଣଭୂମି ସାବନା ତୃଣଭୂମି ଗ୍ରୀଷ୍ମକାଳୀନ ତୃଣଭୂମି ଅଟେ ବାଂଲାଦେଶର ଜାତୀୟ ଖେଳ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବାଡ଼ି କବାଡ଼ି ଖେଳ ହେଉଛି ବାଂଲାଦେଶର ଜାତୀୟ ଖେଳ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଣେଇଶହ ଚଉଦ ମସିହା ଉଣେଇଶହ ଚଉଦ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ପ୍ରତିବର୍ଷ କେବେ ରେଡ଼କ୍ରସ୍ ଦିବସ ପାଳନ କରାଯାଏ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଠ ମେ ଆଠ ମେ'ରେ ପ୍ରତିବର୍ଷ ରେଡ଼୍ କ୍ରସ୍ ଦିବସ ପାଳନ କରାଯାଏ କେଉଁ ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଣେଇଶହ ଅଣଚାଳିଶ ମସିହା ଉଣେଇଶହ ଅଣଚାଳିଶ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା କେଉଁ ନଦୀ ଦୁନିଆର ସବୁଠାରୁ ଲମ୍ବା ନଦୀ ଅଟେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳ ନଦୀ ନୀଳ ନଦୀ ହେଉଛି ଦୁନିଆର ସବୁଠାରୁ ଲମ୍ବା ନଦୀ ଦୁନିଆର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଂଗ୍ରେସ ଲାଇବ୍ରେରୀ ଯୁକ୍ତରାଷ୍ଟ୍ର କଂଗ୍ରେସ ଲାଇବ୍ରେରୀ ଯୁକ୍ତରାଷ୍ଟ୍ର ହେଉଛି ଦୁନିଆର ସବୁଠାରୁ ବଡ଼ ଲାଇବ୍ରେରୀ କେଉଁ ଗ୍ରହରେ ସର୍ବାଧିକ ଚନ୍ଦ୍ର ବା ପ୍ରାକୃତିକ ଉପଗ୍ରହ ଅଛି ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି ବୃହସ୍ପତି ଗ୍ରହରେ ସର୍ବାଧିକ ଚନ୍ଦ୍ର ବା ପ୍ରାକୃତିକ ଉପଗ୍ରହ ଅଛି କେଉଁ ଗ୍ରହ ନାଲି ଗ୍ରହ ନାମରେ ଜଣାଶୁଣା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ ମଙ୍ଗଳ ଗ୍ରହ ନାଲି ଗ୍ରହ ନାମରେ ଜଣାଶୁଣା ଦୁନିଆର ସବୁଠାରୁ ଛୋଟ ମାଳଦ୍ୱୀପର ନାମ କ'ଣ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା କେଉଁ ଦେଶ ଦୁଇ ହଜାର କୋଡ଼ିଏରେ ଅଲମ୍ପିକ୍ ଆୟୋଜନ କରିଥିଲା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ ଜାପାନ ଦେଶ ଦୁଇ ହଜାର କୋଡ଼ିଏରେ ଅଲମ୍ପିକ୍ ଆୟୋଜନ କରିଥିଲା କେଉଁ ଦେଶ ଦୁଇହଜାର ଚବିଶରେ ଅଲମ୍ପିକ୍ ଆୟୋଜନ କରିବ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ୟାରିସ୍ ପ୍ୟାରିସ୍ ଦେଶ ଦୁଇହଜାର ଚବିଶରେ ଅଲମ୍ପିକ୍ ଆୟୋଜନ କରିବ ବ୍ରାଜିଲ କେଉଁ ମହାଦେଶରେ ଅବସ୍ଥିତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ ଆମେରିକା ବ୍ରାଜିଲ ଦକ୍ଷିଣ ଆମେରିକା ମହାଦେଶରେ ଅବସ୍ଥିତ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ପ୍ରଥମ ମହାକାଶ ଯାନର ନାମ କ'ଣ ଏହାର ସଠିକ୍ ଉତ୍ତରଟି ହେଉଛି অপশন ডি ভিকিং ওয়ান ভিকিং ওয়ান হেছি মঙ্গল গ্রহরে পৌঁছিবা প্রথম মহাকাশ যানর নাম ভিডিওটি ভালো লাগে চ্যানেলটি সবসক্রাইব করে লাইক করে দিও সেয়ার বিদি যদি আমার টেলিগ্রাম চ্যানেল জয়েন হয়ে তবে আমার টেিগ্রাম চ্যানেল জয়েন হয়ে যা টেলিগ্রাম চ্যানেল লিঙ্ক আপন মানে ডেসক্রিপশন বকসরে পাইপারে